ଗୋଟେ ତ ଏଟା ତ ନିଶ୍ଚୟ ଆମର ଆମେ ସେକେଣ୍ଡ ଯେଉଁ କହନ୍ତି ସେକେଣ୍ଡ ୱେଭ୍ ଏଟା ଆରମ୍ଭ ହୋଇଯାଇଛି ଏବଂ କିଛି ରାଜ୍ୟରେ ଆଗେ ଆରମ୍ଭ ହୋଇଯାଇଛି। ମହାରାଷ୍ଟ୍ର ଦେଖିବା, ତାମିଲନାଡ଼ୁ, ଆନ୍ଧ୍ର ଦେଖିବା, ଛତିଶଗଡ଼ ଦେଖିବା ଏବଂ ମଧ୍ୟପ୍ରଦେଶ ଦେଖିବା, ପଞ୍ଜାବ ଦେଖିବା, ସେଠି ତ ଅଲରେଡ଼ି ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆମେ ସେଇ ଷ୍ଟେଜ୍ରେ ଧୀରେ ଧୀରେ ଆସିଗଲାଣି। ଆମ ନମ୍ବର ଅଫ୍ କେସେସ୍ ଧରନ୍ତୁ 60-70ରୁ ବର୍ତ୍ତମାନ 200+କୁ ଚାଲିଗଲାଣି, 3-4 ଟାଇମ୍ସ ହୋଇଗଲାଣି ଏବଂ ଏଇଟା ଆଗକୁ ବଢ଼ିବ, ନିଶ୍ଚୟ ବଢ଼ିବ। ସେଥିଲାଗି ଖାଲି ଆମର ବଢ଼ିବାର ସ୍ପିଡ଼ଟା କମେଇବା କଥା, ଆଉ ଯେତେ ଜୋରରେ ବଢ଼ିବା କଥା ତାକୁ ଆମକୁ କମ୍ରେ ରଖିବାକୁ ପଡ଼ିବ। ଆଉ ଆଜି ଗୋଟେ ଦିନ ଦେଖନ୍ତୁ କେବଳ ଖୋର୍ଦ୍ଧାରୁ 55 ଜଣ ବାହାରିଗଲେଣି ଏବଂ ଭାବନ୍ତୁ ସେମିତି ଯଦି ଇମାଜିନ୍ କରନ୍ତୁ ଏଠାରୁ ଯଦି ଅନ୍ୟ ଜାଗାରୁ ସେମିତି ବାହାରିବ ତାହେଲେ କେମିତି ହେବ। ଏବଂ ବର୍ତ୍ତମାନ କ'ଣ କହୁଛି, ସୁରତ ଗୋଟେ ହଟସ୍ପଟ୍ ହେଇଛି ଏବଂ ସୁରତରୁ ଗୋଟେ ଲୋକ ଓଡ଼ିଶା ଆସିଛନ୍ତି ଏବଂ ଆସିବା ଆଗକୁ ନିଶ୍ଚୟ। ତେଣୁ ଭାବନ୍ତୁ ସେ ବ୍ରହ୍ମପୁର କିମ୍ବା ଗଞ୍ଜାମରେ ବି କ'ଣ ସ୍ଥିତି ହେବ। ତେଣୁ ଆମକୁ କେୟାରଫୁଲ୍ ରହିବାକୁ ପଡ଼ିବ, ଆଗ ଅପେକ୍ଷା ଆହୁରି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ଏଥିରେ ଲକଡାଉନ୍ ହେବ ନାହିଁ। ସେଇଟା ତ ଗଭର୍ଣ୍ଣମେଣ୍ଟ ଡିସାଇଡ୍ କରିଛି କି କେଉଁଠି ଲକଡାଉନ୍ ହେବ ନାହିଁ, ଖାଲି ଏତିକି କଣ୍ଟେନମେଣ୍ଟ ଜୋନ୍ ହେଇଯିବ, ଯେଉଁ ଜାଗାରେ ପଜିଟିଭ୍ ହେଲା ସେ ଜାଗାରେ ରେଷ୍ଟ୍ରିକ୍ସନ୍, ସେଇଟା ବି ଭଲ ଗୋଟେ ଦୃଷ୍ଟିରୁ। ଲକଡାଉନ୍ ପାଇଁ ଲୋକ ବି ଟିକିଏ ଏଥର ଅମଙ୍ଗ ହୋଇପାରନ୍ତି, ଲୋକାଲାଇଜ୍ ରେଷ୍ଟ୍ରିକ୍ସନ୍ ଗୁଡ଼ା ହେବା ଦରକାର। କିନ୍ତୁ ଗୋଟେ ସେଗୁଡ଼ା ଲୋକ ଯେଉଁ ମାନୁନାହାନ୍ତି, ଯେଉଁଟାକି ବର୍ଷେ ହେଲାଣି ଆଉ ସେ ଗୋଟେ ରହିକି ଲୋକଟେ ବିରକ୍ତ ହୋଇଗଲାଣି, କିନ୍ତୁ ସେ ବିରକ୍ତ ଭାବଟା ରଖିଲେ ହେବ ନାହିଁ, ତାଙ୍କୁ କୋଭିଡ୍ ନିୟମ ଗୁଡ଼ା ମାନିବାକୁ ପଡ଼ିବ। ଗୋଟେ ଯେମିତି ମୁଁ ଟିକିଏ ଆଗରୁ ଆପଣମାନଙ୍କୁ କହୁଥିଲି ଯେ ଆପଣ ଧରନ୍ତୁ କୌଣସି କ୍ଲୋଜ୍ ଗ୍ୟାଦରିଂକି ଯାଉଛନ୍ତି, ସେଠି ସ୍ପ୍ରେଡ଼୍ଟା ବେଶୀ ହୋଇଯାଉଛି। ଏବେ କାଲି ଜଣଙ୍କ ସହିତ କଥା ହେଉଥିଲି, ସେମାନେ ଗୋଟେ ପୁରୀରେ ଗୋଟେ ମିଟିଂରେ ଯାଇଥିଲେ, ସେଠି 6 ଜଣଙ୍କ ପଜିଟିଭ୍ ଆସିଗଲାଣି। ସେ ବ୍ୟସ୍ତ ହେଉଥିଲେ କାରଣ ତାଙ୍କ ପାଖରେ ଯିଏ ବସିଥିଲା ତାଙ୍କର ବି ପଜିଟିଭ୍ ଆସିଲା। ସେମିତି ମିଟିଂ ଗୁଡ଼ା ମୁଁ ପଚାରୁଥିଲି, ଆପଣ କାହିଁ ଯାଉଥିଲେ ମିଟିଂ, କ'ଣ ଦରକାର ମିଟିଂରେ? ଗୋଟେ ରୁମ୍ରେ ଆପଣ 2 ଘଣ୍ଟା ବସିବେ, 10 ଜଣ 15 ଜଣ ବସିଲେ, ସେଥିରୁ ଜଣେ ଯଦି ଇନଫେକ୍ଟେଡ଼୍ ହେଇଛି ଅନ୍ୟମାନେ ଇନଫେକ୍ଟେଡ଼୍ ହେବାର ସମ୍ଭାବନା। ତେଣୁ କ୍ଲୋଜ୍ ଗ୍ୟାଦରିଂ ଗୁଡ଼ାକୁ ଆଭଏଡ଼୍ କରିବେ। ଯଦି କୌଣସି ଉପରେ ଆପଣ ଧରନ୍ତୁ ଯିବାକୁ ପଡ଼ିଲା, ବ୍ୟାଙ୍କ ଯିବାକୁ ହେଲା, ବ୍ୟାଙ୍କ ଭିତରକୁ ଯିବାକୁ ପଡ଼ିଲା, କିମ୍ବା କୌଣସି ଏମିତି ଅଫିସ୍ ଯିବାକୁ ପଡ଼ିଲା ଯେଉଁଠି ଆପଣ ଭିତରକୁ ଯିବାକୁ ପଡ଼ିବ, ମୋର ଅନୁରୋଧ ରହିବ ଆପଣ 2ଟା ମାସ୍କ ପିନ୍ଧନ୍ତୁ। କାରଣ ଏବେ ଯେଉଁ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଗୁଡ଼ା ଆସିଛି, ଗୋଟେ ମାସ୍କ ତା ଏଗେନ୍ଷ୍ଟ ସଫିସିଏଣ୍ଟ ନହୋଇପାରେ। ଆପଣ ଯଦି 2ଟା ମାସ୍କ ପିନ୍ଧିବେ ତାହେଲେ ଆପଣଙ୍କ ଇନଫେକ୍ସନ୍ ଆକ୍ୱାୟାର୍ କରିବାର ସମ୍ଭାବନାଟା କମିଯିବ, ଯେଉଁଟାକି ଷ୍ଟଡି ଆସିଯାଇଛି ତା ଉପରେ। ଡବଲ୍ ମାସ୍କ ପିନ୍ଧିବେ। ଆଉ ଗୋଟେ ଯେଉଁଟା ମୁଁ ସଜେଷ୍ଟ କରିବି, କିଛି ଗ୍ଲୋଭ୍ସ ଆପଣ ସେ ସମୟରେ ପିନ୍ଧିବେ। ଗ୍ଲୋଭ୍ସ ଗୁଡ଼ା ଡିସ୍ପୋଜେବଲ୍ ଗ୍ଲୋଭ୍ସ ଗୁଡ଼ା ବହୁତ ଶସ୍ତା ପଡ଼ୁଛି, ଆପଣ ଯଦି ଗ୍ଲୋଭ୍ସ ୟୁଜ୍ କରିବେ ଏବଂ ଯେତେବେଳେ ଅଫିସ୍ରେ କାମ ସାରି ବାହାରିବେ ଗ୍ଲୋଭ୍ଟି ଡିସ୍ପୋଜ୍ କରିଦେବେ। କାରଣ ହ୍ୟାଣ୍ଡ ସାନିଟାଇଜର୍ ଗୁଡ଼ା ସବୁବେଳେ ବେଶୀ ୟୁଜ୍ କରନ୍ତୁ ନାହିଁ, କାରଣ ତା ଦେହରେ କିଛି ହାର୍ମଫୁଲ୍ ଲଙ୍ଗ୍ ଟର୍ମରେ ତା'ର ହାର୍ମଫୁଲ୍ ଇଫେକ୍ଟ ବି ହୋଇପାରେ। ହ୍ୟାଣ୍ଡ ୱାଶ୍ଟା ସବୁଠୁ ଭଲ, ଯେତେବେଳେ ପାରୁଛନ୍ତି ହ୍ୟାଣ୍ଡ ୱାଶ୍ଟେ କରିବେ। ଯଦି ନାହିଁ, ଆପଣ ଟିକିଏ ଗ୍ଲୋଭ୍ସ ରଖିଥିବେ, 2ଟି ଗ୍ଲୋଭ୍ସ ପିନ୍ଧିଲେ, ୟୁଜ୍ କଲେ ଏବଂ ତାକୁ ଡିସ୍ପୋଜ୍ କରିଦେଲେ, ଆଉ ଗ୍ଲୋଭ୍ସ ଗୁଡ଼ା ବି ଡିସ୍ପୋଜେବଲ୍ଟା ବହୁତ ଶସ୍ତା। ତେଣୁ ଆପଣ ଯଦି ସେତିକି କରିବେ ଏବଂ ଅନ୍ନେସେସରି କୌଣସି ଜାଗାକୁ ଯିବେ ନାହିଁ, ପାର୍ଟି ଗୁଡ଼ା ଆଟେଣ୍ଡ କରିବେ ନାହିଁ, କ୍ଲୋଜ୍ ଗ୍ୟାଦରିଂ ଗୁଡ଼ାକୁ ଯେତେ ସମ୍ଭବ ଆମେ ତାକୁ ବର୍ତ୍ତମାନ ଆମେ ଆଭଏଡ଼୍ କରିବା, ସେତିକି ଯଦି କରିବେ। ଏବଂ ଭ୍ୟାକ୍ସିନ୍ ଯଦି ଆପଣଙ୍କ ଡ୍ୟୁ ଅଛି, ଯେମିତି ବର୍ତ୍ତମାନ 45 ଇୟର୍ସରୁ ଆଉ 3 ଦିନ ପରେ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହୋଇଯିବ, ଇମିଡ଼ିଏଟ୍ଲି ଆପଣ ଯଦି ଏଲିଜିବଲ୍ ନେଇଯିବେ ଭ୍ୟାକ୍ସିନେସନ୍, ଯେତେ ଶୀଘ୍ର ଭ୍ୟାକ୍ସିନେସନ୍ ନେବା ଆଜ୍ଞା, ସେତେ ଶୀଘ୍ର ଆମେ ରୋଗରୁ ମୁକ୍ତି ମିଳିବ, ଆମେ ଗୋଟେ ହର୍ଡ଼ ଇମ୍ୟୁନିଟି ଆଚିଭ୍ କରିବୁ। ସାର୍ ଯେଉଁ ବର୍ତ୍ତମାନ ନୂଆ ଷ୍ଟ୍ରେନ୍ କଥା ଯେଉଁ କୁହାହେଉଛି, ସାର୍ ଏଇ ନୂଆ ଷ୍ଟ୍ରେନ୍ର ଭୟାବହତାଟା କେତେ ଅଧିକ, ମାନେ ଆମେ ଆଗରୁ କେମିତି ଦେଖାଯାଇପାରେ? ଆମେ ପ୍ରଥମେ ଯେଉଁ ଇଣ୍ଡିଆ ସ୍ପେସିଫିକ୍ ଷ୍ଟ୍ରେନ୍ ଦେଖିବା, ଗୋଟେ ଅଛି 440E ବୋଲି ଗୋଟେ ଷ୍ଟ୍ରେନ୍ ଆସିଛି, ଯେଉଁଟାକି ପ୍ରଥମେ ଜୁଲାଇ ମାସରେ ତେଲେଙ୍ଗାନାରେ ଦେଖା ହେଇଥିଲା, ତାପରେ ବର୍ତ୍ତମାନ ମହାରାଷ୍ଟ୍ର ଏବଂ ଆନ୍ଧ୍ର ଏଗୁଡ଼ାକରେ 30-40% ଏଇ ଷ୍ଟ୍ରେନ୍ଟା ଆସୁଛି। ଆଉ ଏଇ ଷ୍ଟ୍ରେନ୍ର ଇଏ ହେଲା ଯେ ଏଇଟା ଟିକିଏ ନର୍ମାଲ୍ ଇମ୍ୟୁନ୍ ସିଷ୍ଟମ୍କୁ ବାଇପାସ୍ କରିବାର କାପାସିଟି ରଖିଛି, ମାନେ ଆପଣଙ୍କ ଆଗରୁ କୋଭିଡ଼୍ ହେଇଛି, ଆପଣଙ୍କ ଦେହରେ ଆଣ୍ଟିବଡ଼ି ଅଛି, କିମ୍ବା ଆପଣ ଭ୍ୟାକ୍ସିନେଟ୍ ହେଇଛନ୍ତି, ଆପଣଙ୍କ ଦେହରେ ଆଣ୍ଟିବଡ଼ି ଅଛି, ତଥାପି ଆପଣଙ୍କୁ ଏଇ ଷ୍ଟ୍ରେନ୍ଟା ଆଫେକ୍ଟ କରିବାର ସମ୍ଭାବନା ଅଛି, ତେଣୁ ସେଇଟା ଗୋଟେ ଚିନ୍ତାର କାରଣ। ଆଉ ବାକି ଜାଣିଥିବେ ତ ଆପଣ ୟୁକେ ଭେରିଏଣ୍ଟ ଉପରେ ଶୁଣିଥିବେ, ୟୁକେ ଭେରିଏଣ୍ଟଟା ମୋର ଇନଫେକ୍ସିୟସ୍, 50-70% ଚାନ୍ସ ମୋର ଇନଫେକ୍ସିୟସ୍ ଏବଂ 30-70% ମୋର ଲିଥାଲ, ତେଣୁ ସେଇଟା ବି ଗୋଟେ ଚିନ୍ତାର କାରଣ। କାରଣ ୟୁକେ ଷ୍ଟ୍ରେନ୍ ଆମ ଇଣ୍ଡିଆରେ ବି ଆମ ଷ୍ଟେଟ୍ରେ ବି ଡିଟେକ୍ଟ ହୋଇଗଲାଣି ଏବଂ ୟୁକେ ଷ୍ଟ୍ରେନ୍ ଆମର ଆରାଉଣ୍ଡ ପାଖାପାଖି 700 ଆମର କଣ୍ଟ୍ରି ୱାଇଜ୍ ଡିଟେକ୍ଟ ହେଇଛି, କିନ୍ତୁ ସେଇଟା କରେକ୍ଟ ଫିଗର୍ ନୁହେଁ, ତା'ଠୁ ବହୁତ ଅଧିକା କେସେସ୍ ଥିବେ, କାରଣ ଆମର ଯଦି ଜିନୋମିକ୍ ସିକ୍ୱେନ୍ସିଂ କମ୍ ଅଛି, ଯେଉଁଥିରେ ଆମେ ଓନ୍ଲି ଏତିକି ଡିଟେକ୍ଟ କରୁଛେ। ଆଉ ସାଉଥ୍ ଆଫ୍ରିକାନ୍ ବ୍ରାଜିଲିଆନ୍ ଷ୍ଟ୍ରେନ୍ ତା ସେଇଟା ତ ଆହୁରି ଖରାପ, କାରଣ ସେଗୁଡ଼ାକରେ କ'ଣ ଟିକିଏ ୟଙ୍ଗର୍ ଏଜ୍ ଗ୍ରୁପ୍ ଆଫେକ୍ଟ କରୁଛି, ଏଗେନ୍ ଇମ୍ୟୁନ୍ ସିଷ୍ଟମ୍କୁ ବାଇପାସ୍ କରିବାର କାପାସିଟି ଅଛି, ତେଣୁ ଭ୍ୟାକ୍ସିନ୍ର ଇଫିକେସି ସେଠି କମିଯିବ। ଆପଣ ଆଗରୁ ଇନଫେକ୍ସନ୍ ହେଇଥିଲେ ବି ସେଥିରେ ଆପଣଙ୍କ ରିଇନଫେକ୍ସନ୍ ହେଇଯିବ, ଯେଉଁଟା ବ୍ରାଜିଲରେ ହେଲା, ବ୍ରାଜିଲରେ ତାଙ୍କର ମାନସ ସିଟିରେ ତାଙ୍କର 73% ତାଙ୍କର ହର୍ଡ଼ ଇମ୍ୟୁନିଟି ଆଚିଭ୍ କରିଯାଇଥିଲେ, ତାଙ୍କର ଆଣ୍ଟିବଡ଼ି ଟାଇଟର 73% ଥିଲା, ଷ୍ଟିଲ୍ ତେଣେ 8 ମାସ ପରେ ଯେତେବେଳେ ନୂଆ ଷ୍ଟ୍ରେନ୍ ଆସିଲା, ସେଠି ଯେଉଁମାନଙ୍କୁ ଇନଫେକ୍ଟେଡ଼୍ ହେଇଥିଲେ ସେମାନେ ଆଉ ଥରେ ରିଇନଫେକ୍ଟେଡ଼୍ ହେଲେ, ସେଠି ତାଙ୍କ ଟ୍ରେମେଣ୍ଡସ୍ ପରିମାଣରେ କେସେସ୍ ବଢ଼ିଲା ଏବଂ ଡେଥ୍ ବି ବଢ଼ିଲା। ତେଣୁ ଆମକୁ ଟିକିଏ କେୟାରଫୁଲ୍ ହେବ ନୂଆ ଷ୍ଟ୍ରେନ୍ ଏଗେନ୍ଷ୍ଟ, ଇଭେନ୍ ଏକ୍ଜିଷ୍ଟିଂ ଷ୍ଟ୍ରେନ୍ ପାଇଁ ବି
ଆମକୁ ଆମ ନିଜ ଡିଫେନ୍ସେସ୍କୁ ଷ୍ଟ୍ରଙ୍ଗ୍ କରିବା ଯଦି ଆଗେ ଆମେ ଯଦି ପୁରା ଷ୍ଟ୍ରଙ୍ଗ୍ ରହିବା ନିଜେ ଯଦି ନିୟମ ପାଳନ କରିବା ଆଉ ତାହେଲେ ଆମର କିଛି ହେବ ନାହିଁ ଯଦି ନିୟମ ପାଳନ କରିବାନି ତାହେଲେ ଆମେ ହଇରାଣ ହେବା।